ହ୍ୟାଲୋ ଦୋସ୍ତ, welcome to my YouTube channel Mona blog and ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବଡ଼ ଦଶମୀ, ଯେଉଁଟା ଏକାଦଶୀ ବ୍ରତର ଆଜି ହେଉଛି ଦଶମୀ, ଯେଉଁଟା ମୋ ମା' କରିଛନ୍ତି। ସେଥିପାଇଁ ଆଜି ଆମର ରୋଷେଇବାସ ଚାଲିଛି। ଏଇଟା ଘାଣ୍ଟ ପାଇଁ ପନିପରିବା ସବୁ ସିଝା ହେଇକି ରହିଛି। ଡାଲି ଅଲରେଡ଼ି ରହିଛି ସିଝା ହେଇକି। ଏଠି ତେଲ ପକେଇକି ମୁଁ ଆଳୁ କଦଳୀକୁ ଟିକେ ସନ୍ତୁଳିବା ପାଇଁ ପକାଉଛି। ସେଥିରେ ଆଳୁ କଦଳୀ ପକାଇ ସାରିଲା ପରେ ସେଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ଆଉ ପକେଇକିନା ତାକୁ ସନ୍ତୁଳି ଦେଲି। ଦେନ୍ ତାପରେ ପାଣି ଦେଇଦେଲି। ସେଥିରେ ପାଣି ଦେଇକି ଘୋଡ଼େଇ ଦେଲି। ତାପରେ କିଛି ସମୟ ଛାଡ଼ିଦେଲି ତାକୁ ସିଝିବା ପାଇଁ। ସେଇ ସମୟରେ ମୁଁ ଅଦା କିଛି ନେଇ ଆସିଲି। ଯେହେତୁ ବିନା ପିଆଜ ରସୁଣରେ ହେବ, ଅଦା ଉପରେ ବେଶୀ ମାଡ଼, ତ ଅଦା ନେଇ ଆସିଲି କିଛି ଧୋଇକି। ଧୋଇକି ନେଇ ଆସିସାରିଲା ପରେ ତା'ର ଅଦାକୁ ଚୋପା ଛଡ଼େଇକି ତ କୁଟିଦେଲି। ଏଠି ଭଜା ସିଝିଗଲାଣି ଆମର। ଭଜା କାଢ଼ି ଏଠି ସିଝି ଯାଇଛି ଭଜା, ତ ଭଜାକୁ ଆମେ କାଢ଼ି ନେବା। ଅଧିକ ଟିକେ ପାଣି ଦେଇ ଦେଇଥିଲି, ତ ସେ ପାଣି ଗୁଡ଼ା ବଳି ପଡ଼ିଛି, ତାକୁ କାଢ଼ିଦେବା। ଏଠି ଅଦା ମୁଁ କୁଟିଦେଲି। କୁଟି ଦେଇ ସାରିଲା ପରେ, ଯେହେତୁ ଜିରା ଲଙ୍କା ଗୁଣ୍ଡ ପଡ଼ିବ, ତ ମୁଁ ଲଙ୍କା ଆଉ ଜିରାକୁ ମିଶେଇକିନା ଭାଜିଦେଲି। ଦେନ୍ ତାକୁ କୁଟିଦେଲି। କୁଟି ସାରିଲା ପରେ କଢ଼େଇରେ ତେଲ ପକେଇକି ତାକୁ ସେ ତେଲ ପାଚିଲା ପରେ ଫୁଟଣ ଦେଇକି, ତାପରେ କ'ଣ କଲି ନା ଅଦା ଯେଉଁ ଛେଚିଥିଲି ତାକୁ ଦେଇକି ସେ ଅଦାଟାକୁ ଟିକେ ଜରିଲା ପର୍ଯ୍ୟନ୍ତ ଟିକେ ତାକୁ ଭାଜି ନେଲି। ଭାଜି ସାରିଲା ପରେ ସେଥିରେ କ'ଣ କଲି ନା ତରକାରୀଟାକୁ ଯେଉଁ ସିଝା ହେଇକି ଥିଲା ତାକୁ ଯୋଗାଡ଼ି ଦେଇକି, ତାପରେ ସେଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଉପରେ ଛିଞ୍ଚି ଦେଲି। ଆମର ତରକାରୀ ତ ହେଇଗଲା। ଏବେ ତରକାରୀ ବି ଫୁଟି ଆସିଲାଣି ତରକାରୀରେ। ତ ଏଠି ଡାଲି ସିଝା ହେଇକି ଥିଲା। ଡାଲି ପାଇଁ ମଧ୍ୟ ମୁଁ କଡ଼କାରେ ପକାଇଛି ତେଲ ଆଉ ଜିରା ଆଉ ଲଙ୍କାକୁ ପକାଇକି, ଗୋଟା ଜିରା ଗୋଟା ଲଙ୍କାକୁ ପକାଇକିନା ଡାଲି ବଘାରି ଦେଇଛି। ଉପରେ ବୋଉ ଟିକେ ଆଣିକି ଘିଅ ପକାଇଦେଲା, ଯେଉଁଟାକି ଭଲ ବାସ୍ନା ପାଇଁ। ଦେଖିପାରୁଥିବେ, ଗୁଆ ଘିଅ ପଡ଼ିଛି, ଭଲ ବାସ୍ନା ପାଇଁ ପଡ଼ିଛି। ଖାଇଲେ ଭଲ ଲାଗେ, ଟେଷ୍ଟଟା ଭଲ ଆସେ ଗୁଆ ଘିଅର। ତାପରେ କ'ଣ ହେଲି ନା କଲି ନା ତାପରେ କଡ଼କାରେ ତେଲ ଦେଇକି ଏବେ ଯେଉଁ ଆମେ ଆଳୁ ଆଉ କଦଳୀ ସିଝେଇଥିଲେ ତାକୁ ଆମେ ଭାଜି ନେବା। ସେଥିପାଇଁ କଡ଼କାରେ ତେଲ ଦେଇଦେଲି। ତାପରେ ପଞ୍ଚୁ ଫୁଟଣ ଦେଇଦେଲି। ସେ ଫୁଟି ଆସିଲା ପରେ ସେଥିରେ ଆଉ ଯେହେତୁ ଭଜା, ଆଳୁ କଦଳୀ ଭଜା, ସେଥିରେ ତ ଆଉ ଅଦା ପଡ଼ିଲେ ଭଲ ଲାଗିବନି। ସେଥିପାଇଁ ଖାଲି ଫୁଟଣ ପକାଇ ସାରିଲା ପରେ, ସେ ଫୁଟଣଟା ଟିକେ ଫୁଟିଗଲା ପରେ ସେଥିରେ ଆମେ କ'ଣ କରିବା ନା ଯେଉଁ ସିଝା ହେଇକି ଥିବ ଯେଉଁ ପରିବାଟା, ସେଇଟାକୁ ଆମେ ଢାଳିଦେବା। ଢାଳିଦେବା ପରେ ସେଥିରେ ଟିକେ ଲଙ୍କା ଜିରା ଗୁଣ୍ଡ ଛିଞ୍ଚି ଦେଇ ସାରିଲା ପରେ ତାକୁ ଆମେ ଚଟେଇ ଦେବା। ଚଟେଇ ସାରିଲା ପରେ ସେଇଟା ଟିକେ ଭଲ ଲାଗିବ, ଖାଇବା ପାଇଁ ଭଲ ଲାଗିବ। ଲଙ୍କା ଜିରା ଗୁଣ୍ଡ ଯେହେତୁ ପଡ଼ୁଛି, ଖାଇବା ପାଇଁ ଭଲ ଲାଗିବ। ବିନା ପିଆଜ ରସୁଣରେ ବି ଅବଭିୟସଲି ଭଲ ଲାଗେ ଖାଇବା। ମାନେ ଠାକୁରମାନଙ୍କ ପାଖରେ ତ ଏମିତି ହିଁ ରୋଷେଇ ହୁଏ। ତାପରେ ମୁଁ ଖଟି ପାଇଁ ଟିକେ ଖଟି, ଯେଉଁ ଖଟା, ସେ ଖଟା ପାଇଁ ମୁଁ ଟିକେ କଡ଼କାରେ ତେଲ ନେଇଗଲି। ସେଥିରେ ଟିକେ ପଞ୍ଚୁ ଫୁଟଣ ଦେଇଦେଲି। ଦେନ୍ ଯେଉଁ କୁଟିକି ରଖିଥିଲି ଅଦା, ସେଥିରୁ କିଛି ନେଇକି ତାକୁ କଡ଼କାରେ ଦେଇଦେଲି। ତାପରେ ତାକୁ ଚଟେଇକି ଅଦା ଜାରିବ, ଜାରିଦେଲି। ଦେନ୍ ଜାରି ସାରିଲା ପରେ ସେଥିରେ କ'ଣ କରିବି ନା ଆମର ଯେଉଁ ସେ ଟିକେ ଅଦା ଟିକେ ହେଇଗଲା ପରେ ସେଥିରେ ଟିକେ ଆମେ କଡ଼ିପତା, ଯେଉଁଟାକି ଭୃସୁଙ୍ଗା ପତ୍ର, ସେଇଟାକି ଆମେ ଟିକେ ଦେଇଦେବା ଭଲ ବାସ୍ନା ପାଇଁ। ଖଟାଟା ଟିକେ ଭଲ ବାସିବ। ସେଇଟା ଦେଇ ସାରିଲା ପରେ ବି ଆମେ ତାକୁ ଟିକେ ସେ ପତ୍ର ଗୁଡ଼ାକୁ ନା ଟିକେ ଜାରିଦେବା, ବାସ୍ନା ଟିକେ ଭଲ ଲାଗିବ। ତ ଯେହେତୁ ଏଇଟା ଆଗେ ପକାଇବା କଥା, ମୁଁ ପରେ ପକାଇ ଦେଇଛି, ତ ସେଇଟା ଜରିଲାନି, ଆଉ ଜରିଲାନି। ସେଥିରେ ଟମାଟୋ ଆଉ ଆମ୍ବୁଲ ନା ମିଶେଇକି, ଘର ଆମ୍ବୁଲ ମିଶେଇକିନା ଦେଇଦେଇଛି। ଭଲ ଲାଗେ ଆମ୍ବୁଲ ଖଟା, ମୋତେ ଟିକେ ଭଲ ଲାଗେ। ଟମାଟୋ ଖଟା ଏତେ ଖାସ୍ ଲାଗେନି ମୋତେ। ଆମ୍ବ ଖଟା ଟିକେ ଭଲ, ଆମ୍ବ ଖଟା ଆଉ ଆମ୍ବୁଲ ଖଟା ଟିକେ ଭଲ ଲାଗେ। ତ ଆମ୍ବୁଲ ଆଉ ଟମାଟୋ ମିଶେଇ ଦେଇଦେଇଛି। ସେଥିରେ ଚିନି ଦେଇଦେଲି। ଚିନି ଦେଇ ସାରିଲା ପରେ ସେଥିରେ ଟିକେ ହଳଦୀ ଆଉ ଟିକେ ଲୁଣ ଦେଇକି ତାକୁ ସନ୍ତୁଳିଲି। ସନ୍ତୁଳିବେ, ଟୋଟାଲି ପାଣି ଦେବେନି ସେଥିରେ, ପାଣି ଦେବେନି। ସେ ସନ୍ତୁଳି ଦେବେ, ସେ ଯେଉଁ ଟମାଟୋରେ ଯେଉଁ ପାଣି ଅଛି, ସେଇଟା ବାହାରିକିନା ସେ ଆପେ ସିଝିଯିବ, ସବୁ ଆପେ ସିଝିଯିବ। ତାପରେ ଏଠି ଦେଖୁଥିବେ, ସେଥିରୁ କେମିତି ପାଣି ବାହାରୁଛି। ତାପରେ ଚିନିଟା ଯେଉଁ ପଡ଼ିଲା, ସେଇଟା ଟିକେ ସେ ଜାରି ପକେଇଲା ତାକୁ। ତ ସେ ଚିନିରେ ଯେଉଁ ଇଏଟା, ସେଇଟା ଦେଖିଥିବେ ଭଲ ଭାବରେ କେମିତି ଜରିଗଲାଣି। ତ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ଟେଷ୍ଟ କେମିତି ହେବ ସେଇଟା ଖାଇସାରିଲା ପରେ ଜଣାପଡ଼ିବ। ଫିଡ଼ବ୍ୟାକ୍ରେ ଜଣାପଡ଼ିବ କେମିତି ଥିଲା ଖଟା ତରକାରୀ, ସେ ଡାଲି ହେଉ କିମ୍ବା ଭଜା, ଯାହା ବି ରୋଷେଇ ହେଇଛି, ସେଇଟା ଫିଡ଼ବ୍ୟାକ୍ରେ କିଏ କହିପାରିବ କେମିତି ଲାଗିଛି। ତ ଏବେ ମୁଁ କ'ଣ କଲି ନା, ସେଇଟା ହେଇଗଲା ପରେ, ପୁରା ପାଣିଟା ସେଥିରେ ପୁରା ମରିଗଲା ପରେ ନା, ସେଇ ପାଣି ଗୁଡ଼ା ସେଥିରେ ଜଷ୍ଟ ହାଲକା ପାଣି ଦେବ ଟିକେ। ସବୁ କିଛି ରୋଷେଇ ସରିଲା ପରେ ଏଠି ଆମେ ଖାଇବା ପାଇଁ ବସି ଯାଇଥିଲୁ। ଏଇଟା ମୁଁ ଖାଇବା ପାଇଁ ବାଢ଼ି ନେଇଥିଲି। ତ ସମସ୍ତେ ପ୍ରାୟ ଛଅ ସାତ ଜଣ ଆମେ ଖାଉଥିଲୁ। ଯେହେତୁ ସମସ୍ତେ କ୍ୟାମେରା ଆଗରେ କମ୍ଫର୍ଟେବଲ୍ ନୁହେଁ, ତ ସେଥିପାଇଁ ମୁଁ କାହାକୁ ନେଇନି କ୍ୟାମେରା ଆଗରେ। ଆଉ କଦଳୀ ପତ୍ରରେ ଆମେ ସମସ୍ତେ ଖାଉଥିଲୁ। ତ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ। Thanks for watching. Tata, bye bye.